ହେଉଛନ୍ତି ସିନେ ନିର୍ମାତା ଦୟାନିଧି ଦହିମା, ଦୟା ଏଣ୍ଟରଟେନମେଣ୍ଟର ମାଲିକ, ଯାହାଙ୍କ ନାଁରେ ଆସିଛି ନିର୍ଯାତନା, ଶୋଷଣ ଏବଂ ବ୍ଲାକମେଲ ଭଳି ସାଂଘାତିକ ଅଭିଯୋଗ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ବହୁତ ଢେର ସାରା ଭଲ ପାଇବା। ଆପଣମାନେ ଜାଣିଥିବେ, ଗୋଟେ ବହୁତ ଧମାକଦାର ନ୍ୟୁଜ୍ଟା ଆସିଛି। ଆପଣମାନେ ପ୍ରାୟ ସୋସିଆଲ ମିଡ଼ିଆ ଥ୍ରୋରେ ଜାଣିପାରୁଥିବେ ସେ ନ୍ୟୁଜ୍ଟି। ଆଉ ଏଇଟା ହେଉଛି ଗୋଟେ ହିରୋଇନ୍ ଆଉ ସିନେ ନିର୍ମାତାଙ୍କ ଭିତରେ ମାନେ ଭାଇରାଲ୍ ହେଇଛି ଭିଡ଼ିଓଟି। ଆପଣମାନେ ପ୍ରାୟ ଜାଣିସାରିଲେଣି, ତଥାପି ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓଟି ନିହାତି ଭାବରେ ପହଞ୍ଚଉଛି। ଆପଣମାନେ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ ଆଉ ଦେଖି ସାରିଲା ପରେ ଆପଣମାନଙ୍କ ମତାମତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଦେବେ। ଚାଲନ୍ତୁ, କିଛି ନ୍ୟୁଜ୍ ଅଛି ଯାହାକି ଶୁଣିଲେ ଯେକୌଣସି ଝିଅ ହଉ, ଯେ ଯିଏ ବି ହଉ, ଯଦି ସ୍ୱପ୍ନ ଦେଖିଥିବ ନା ମୁଁ ହିରୋଇନ୍ ହେବି, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିଜରେ କାମ କରିବି, ସେ ନିହାତି ଏ ନ୍ୟୁଜ୍ଟା ଦେଖି ସାରିଲା ପରେ ନିହାତି ଚିନ୍ତା କରିବ, ଥରେ ନାକୁରୁ ନିହାତି ଚିନ୍ତା କରିବ, ମୁଁ ହିରୋଇନ୍ ହେବି କି ନାହିଁ। ସେମିତି କିଛି ଗୋଟେ ଆଜି ମାନେ ବହୁତ ବଡ଼ ପ୍ରଶ୍ନବାଚୀ ଚିହ୍ନ ନିହାତି ଭାବରେ ନ୍ୟୁ ବର୍ନ ହିରୋଇନ୍ଙ୍କ ମାନଙ୍କ ସାମ୍ନାରେ ଆସି ଠିଆ ହେଇଛି। ସେଇଭଳି ଗୋଟିଏ ନ୍ୟୁଜ୍ ହେଉଛି ଆପଣମାନଙ୍କ ପାଖରେ। ନିହାତି ମୁଁ କହୁଛି, ଶୁଣିବେ ଆପଣମାନେ, ଦୟାକରି ସ୍କିପ୍ କରିବେନି। ହିରୋଇନ୍ ଗୋଟେ ସିନେ ଜାତୀୟ ସ୍ତରୀୟ ସିନେ ନିର୍ମାତା, 2019 ମସିହାରେ ତାଙ୍କ ସହିତ ଦେଖା ହେଲା। ପୁରୁଷ ବନ୍ଧୁଙ୍କ ସହିତ ହିରୋଇନଙ୍କର ବହୁତ ମିଳାମିଶା ହେଲା। ବନ୍ଧୁ, ଦୁଇ ଜଣ ବନ୍ଧୁ ସ୍ଥାପନା କଲେ, ଗଢ଼ି ଉଠିଲା ତାଙ୍କର ସମ୍ପର୍କ, ବନ୍ଧୁତା ସମ୍ପର୍କ। ୟାରି ଭିତରେ ତାଙ୍କର ହେଉଛି ସେ ହିରୋଇନକୁ ଲୋଭାକୃତ କଲେ ଯେ ଆଶା ଦେଲେ, ମୁଁ ଜାତୀୟ ସ୍ତରରେ ଫିଲ୍ମ ଦେବି ଆଉ ମୋ ସାଙ୍ଗରେ ତମେ କେବଳ ମୋ ସାଙ୍ଗରେ କାମ କରିବ, କୌଣସି ଫିଲ୍ମ ଆସିଲେ ବି ତମ କତିକି ହେଉଛି ତମେ ସାଇନ୍ କରିବନି, କେବଳ ମୋରି ଇଣ୍ଡଷ୍ଟ୍ରିଜରେ କାମ କରିବ, କେବଳ ମୋ ଅଣ୍ଡରରେ ହିଁ କାମ କରିବ, ଏଭଳିଆ କହିବା। ଧୀରେ ଧୀରେ ଯେତେବେଳେ ସେ ଅତ୍ୟାଚାର ତାଙ୍କ ଉପରେ କଲେ, ସିଏ ତାଙ୍କ କଥା ଅଣ୍ଡରରେ ଚାଲିଲେନି। 2022 ମସିହାରେ ତାଙ୍କୁ ଏମିତି ଟର୍ଚର୍ କଲେ, ଶାରୀରିକ, ମାନସିକ, ସେ ବାଧ୍ୟ ହୋଇ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଲେ। ପ୍ରଥମେ ପୋଲିସ କିଛି ଶୁଣି ନଥିଲେ। ସେ ବାଧ୍ୟ ହୋଇ କୋର୍ଟରେ ଦ୍ୱାରସ୍ଥ ହେଲେ। ଗୋଟିଏ ପେସାରେ ଥିବାରୁ ସମ୍ପୃକ୍ତ ଅଭିନେତ୍ରୀ ଏବଂ ସିନେ ନିର୍ମାତାଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା, ଯେଉଁ ସମ୍ପର୍କ 2019 ମସିହାରେ ନିବିଡ଼ ହୋଇଥିଲା। ହେଲେ ସମୟକ୍ରମେ ସୃଷ୍ଟି ହୋଇଥିବା ବିଭେଦ ଭିନ୍ନ ଏକ କାହାଣୀ ସାମ୍ନାକୁ ଆଣିଛି। କୋର୍ଟର ଦ୍ୱାରସ୍ଥ ହେଲେ। ଗତ 7 ତାରିଖ ଦିନ ତାଙ୍କ ନ୍ୟୁଜ୍ଟି ଭାଇରାଲ ହେଇଛି। ତାଙ୍କ ନ୍ୟୁ ଗତ 7 ତାରିଖ ଦିନ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେ ତାଙ୍କ କହିବାର କଥା, ପୁରୁଷ ବନ୍ଧୁ ଜଣଙ୍କର ଜଣେ, ସେ ତାଙ୍କୁ ଅତ୍ୟାଚାର ଏଭଳି ଭାବରେ କରୁଥିଲେ ଯେ ସିଏ ଯେକୌଣସି ସୁଟିଂ ସେଟ୍ରେ ଯାଉଥିଲେ, ତାଙ୍କ ସାଙ୍ଗରେ ସେ ଯାଇ ସେଠି ହାଙ୍ଗାମା ମଚଉଥିଲେ ଆଉ ଅନ୍ୟ ଅନ୍ୟ ଷ୍ଟାରମାନଙ୍କୁ, ଅନ୍ୟ ଅଭିନେତ୍ରୀମାନଙ୍କୁ ବହୁତ ବି ହଇରାଣ କରୁଥିଲେ। ଆଉ ତାଙ୍କର ହେଉଛି ଫେକ୍ ହେଉଛି ଆଇଡ଼ି ଖୋଲି ସୋସିଆଲ ମିଡ଼ିଆରେ 15ଟାକୁ ଉର୍ଦ୍ଧ୍ୱ ଆଇଡ଼ି ଖୋଲିକି ବିଭିନ୍ନ ଥିଲେ। ଏଭଳି ଭାବରେ କେତେ ପ୍ରକାର ତାଙ୍କୁ ଚିଟିଂ ଫସେଇଛନ୍ତି, ତାଙ୍କୁ ଠକାମିର ଚୂନା ମାରିଛନ୍ତି। ଏମିତି ବି ମଧ୍ୟ ହେଇଛି, ତାଙ୍କ ମାଆଙ୍କ ଦେହ ଖରାପ, ଟ୍ରେନରେ ବସିଥିବା ବେଳେ ଫଟୋ ପୋଷ୍ଟ କରି ତାଙ୍କଠାରୁ ବି, ହିରୋଇନଙ୍କ ପାଖରୁ ବି ପଇସା ଲୁଟିଛନ୍ତି। ଏଭଳି ଅଭିନେତ୍ରୀଙ୍କୁ ବ୍ଲାକମେଲ କରୁଥିଲେ ଫିଲ୍ମ ନିର୍ମାତା, ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ଏଭଳି ବହୁତ ପ୍ରକାର ତାଙ୍କୁ ମାନସିକ, ଶାରୀରିକ ନିର୍ଯାତନା ଦେଲା ପରେ ହିରୋଇନ ଅତିଷ୍ଠ ହୋଇ ଲାଷ୍ଟକୁ ଥାନାରେ ଏତଲା କଲେ, କୋର୍ଟର ଦ୍ୱାରସ୍ଥ ହେଲେ। ଏଇଭଳି ଭାବରେ ନ୍ୟୁଜ୍ ଆସି ପହଞ୍ଚିଛି। ଆପଣମାନେ ନିହାତି ଭାବିବେ, ଏଭଳି ଆମର ଯଦି ସିନେ ନିର୍ମାତା, ସିଏ ଗୋଟେ ସିନେମା କରିବା ପୂର୍ବରୁ ହିରୋଇନଙ୍କ ସହିତ ତାଙ୍କ ଯଦି ଭଲ ସମ୍ପର୍କ ରୁହେ, ସିଏ ଯଦି ରକ୍ଷକ ହେଇକି ଭକ୍ଷକ ସାଜିବେ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ କେଉଁ ସ୍ତରକୁ ଯିବ? ଉପରକୁ ଯିବ ନା ତଳକୁ? କ୍ରମାଗତ ଭାବେ ଦୟାନିଧି ଦହିମାଙ୍କ ଠାରୁ ନିର୍ଯାତନାର ଶିକାର ହେବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ସମ୍ପୃକ୍ତ ଅଭିନେତ୍ରୀ। ତେବେ ଥାନାରେ ଏତଲା ଗ୍ରହଣ କରାନଯିବାରୁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଖସିବ ନିହାତି ଭାବରେ। ଯିଏ ବି ଏ ନ୍ୟୁଜ୍ଟା ଶୁଣିବ, ଯିଏ ବି ଆଶା ରଖିଥିବ ମୁଁ ବଡ଼ ହେନେ, ଛୋଟ ହଉ ବଡ଼ ହଉ, ଯିଏ ବି ଭାବିଥିବ ମୁଁ ବଡ଼ ହେନେ ଗୋଟେ ହିରୋଇନ୍ ହେବି କି ମୁଁ ଆଗକୁ ଯାଇକି ଗୋଟେ ହିରୋଇନ୍ ହେବି, ସେ ନିହାତି ଭାବରେ ପଛକୁ ପାଦ ଫେରାଇବ। ଆଜିକା ଡେଟ୍ରେ ଯେତେ ସ୍ୱାଧୀନ ହେଲେ ବି, ଝିଅମାନେ ଯେତେ ଆଗକୁ ଗଲେ ବି, ନିହାତି ଭାବେ କେଉଁଠି ନା କେଉଁଠି କେଉଁ କେଉଁ କୋଣ ଅନୁକୋଣ, ଆଜି ହିରୋଇନଟେ ବୋଲି ସିଏ ହେଉଛି ଆଜି ଭାଇରାଲ୍ ହେଲା, ଲୋକ ଯାକ ଜାଣିପାରିଲେ, ଏଭଳି ବି ବହୁତ କେସ୍ କେଉଁଠି ନା କେଉଁଠି ଲୁଚି ଯାଉଛି। ପୁରୁଷମାନଙ୍କର ଅତ୍ୟାଚାରର ନାରୀ ବଳି ପଡ଼ିଯାଉଛି ନିହାତି ଭାବରେ। ଜଣେ ଅଭିନେତ୍ରୀଙ୍କ ସାଂଘାତିକ ଅଭିଯୋଗ ଭିତରେ ଓଲିଉଡ ଅଭିନେତ୍ରୀ ଶୀତଲ ପାତ୍ର ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। 28 ମାର୍ଚ୍ଚରେ ଫେସବୁକରେ ଶୀତଲ ଲେଖିଛନ୍ତି, ସୋସିଆଲ ମିଡିଆରେ ବ୍ୟବହାର କରି ମିଛ ଖବର ତିଆରି କରିବା ଏକ ଅପରାଧ। ଏଥିରେ ସେ ଦୟାନିଧି ଦହିମା ଏବଂ ଦୟା ଏଣ୍ଟରଟେନମେଣ୍ଟ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି। ଦୟା ଏଣ୍ଟରଟେନମେଣ୍ଟର ମାଲିକ ଦୟାନିଧି ଦହିମା ଏକାଧିକ ଫେକ୍ ଆକାଉଣ୍ଟ ଖୋଲିଥିବା ଓ ମିଛ ଖବର ତିଆରି କରିଥିବା କଥା ମାନିଛନ୍ତି ବୋଲି ଶୀତଲ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ଡୁବିବାକୁ ବସିଲାଣି। ସେଥିପାଇଁ ମୋର ମାନ୍ୟବର କୋର୍ଟଙ୍କୁ ବହୁତ ବା ବହୁତ ରିକ୍ୱେଷ୍ଟ, ମୁଁ ବହୁତ ସାରା ରିକ୍ୱେଷ୍ଟ କରୁଛି। ମୋ ମାଧ୍ୟମରେ ବହୁତ ଝିଅମାନଙ୍କର ରିକ୍ୱେଷ୍ଟ ବି ମୋ ମାଧ୍ୟମରେ କରାଉଛି। ପ୍ଲିଜ୍ ମାନ୍ୟବର କୋର୍ଟଙ୍କୁ ମୁଁ ଏତିକି କହୁଛି ଯେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଆଉ ହିରୋଇନକୁ ନ୍ୟାୟ ମିଳୁ। ଜଣେ ମହିଳାଙ୍କ ପାଇଁ ଏହା କେତେ ମାନସିକ ଯନ୍ତ୍ରଣା ସୃଷ୍ଟି କରେ, ତାହା ସମସ୍ତେ ବୁଝିବା ଉଚିତ।